ଆଉ ବାକି ଯୋଉ ଫେବର କଥା ଗୋଟେ ଉଠିଥିଲା ଫେବର କଥା ସାର୍ କେବଳ କହିଥିଲେ ୱାର୍ଡରେ ତାର ସେମିତି ବି କିଛି କ୍ଷତି କରିଦେଇ ନାହାନ୍ତି କଥାରେ କହିଥିଲେ ଯଦି ଫେବର ତାକୁ ଭଲ ଲାଗିଲା ସାରଙ୍କ ସହିତ ମିଶିଥାନ୍ତା କଥା ହେଇଥାନ୍ତା ନହେଲେ ନାହିଁ ଆଡମିସନ ହେଲି ଯାଉଥିଲି ସାର୍ ଇଷ୍ଟ କ୍ୟାମ୍ପସର ମେନ୍ କ୍ୟାମ୍ପସ ଆସୁଥିଲେ ଫିଲ୍ଡ ପାଖରେ ସାରଙ୍କ ମୋର ଭେଟ ହେଲା ମୁଁ ସାରଙ୍କୁ କହିଲି ସାର୍ ନମସ୍କାର ସାର୍ କହିଲେ ସୌମ୍ୟା ଭଲ ଅଛ ମୁଁ କହିଲି ଆଜ୍ଞା ସାର୍ ମୁଁ ଭଲ ଅଛି କହିଲେ ଆଉ ଘରେ ସମସ୍ତେ ଭଲ ମୁଁ ଆଜ୍ଞା ଭଲ ନା ବାପାଙ୍କ ସହିତ ତ କଥା ହଉଥିଲେ ବାପା କହୁଥିଲେ ନା ଆଜ୍ଞା ସାର୍ ନା କଣ କିଛି ଅସୁବିଧା ସୁବିଧା ହଉଛି ମୁଁ କହିଲି ନା ସାର୍ ମାନେ ସବୁଠି ଠିକ ଠାକ ହେଲେ ସାର୍ ଟିକେ ଆପଣ ଜାଣିଥିବେ ମୁଁ ତ ଓଡିଆ ମିଡିୟମ ପିଲା ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହଉନି କି ଇଂଲିଶ ବୁଝିବାରେ ମତେ ଟିକେ କଷ୍ଟ ହଉଛି କହିଲେ ତମେ ସେସବୁ କିଛି ଟେନସନ ନିଅନି ଆଉ ସବୁ କିଛି ଠିକ ହେଇଯିବ ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି ତମେ ମତେ ବୁଝିବ ମତେ ତମେ ଜଣେଇବ ହେଲେ କିନ୍ତୁ ଗୋଟେ କଥା ମତେ ତମଠୁ ଫେଭର ଦରକାର ମୁଁ କହିଲି ମୋ କଥାଟା ଫେବର କଥା ଗୋଟେ ଉଠିଥିଲା ଫେବର କଥାଟା ସାର୍ କେବଳ କହିଥିଲେ ୱାର୍ଡରେ ତାର ସେମିତି ବି କିଛି କ୍ଷତି କରିଦେଇ ନାହାନ୍ତି କଥାରେ କହିଥିଲେ ଯଦି ଫେବର ତାକୁ ଭଲ ଲାଗିଲା ସାରଙ୍କ ସହିତ ମିଶିଥାନ୍ତା କଥା ହେଇଥାନ୍ତା ନହେଲେ ନାହିଁ ହେଲେ ବି ତାପରେ ବି ତ ଛୁଆକୁ ଆମେ ପଚାରିଛୁ ଛୁଆ ତତେ ଫେବର ଦେବା କଥା ସାର୍ କହିଲା ପରେ ସେଟା ତ କେହି ଶୁଣିନଥିଲେ ବୋଲି ଆମେ ଯାହା ପିଲାମାନଙ୍କୁ ପଚାରୁ ହଉ ମନେ କରୁ ସାର୍ କହିଛନ୍ତି ୱାର୍ଡରେ କେବଳ କହିଛନ୍ତି କିଛି ତ ତା ପ୍ରତି ଅନୀତି ବା ଅତ୍ୟାଚାର ତ କରିନା ନିଶ୍ଚିତ ଭାବରେ